is Reporters Today, Odisha's fastest growing web news channel. Kalahandi jilla Junagadh re ghatichi chanchalyakara ghatana. Junagadh ro NH 26 re Jaringi jungle nikatare college padhua chhatri ganadushkarmara shikar hoichanti. Jaringi jungle re bondhuko dekhai durbutamane ghataichanti ei amanabiya kando. Eha puni khod rashtra gruhamantri ko nirbachan mandalire. ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଯେଉଁଠି ମହିଳା ପ୍ରତି ଅତ୍ୟାଚାର ହେବ, ଯେଉଁଠି ଅନ୍ୟାୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅଛି, କୌଣସି ଗୋଟିଏ କ୍ରିମିନାଲକୁ ଛଡ଼ାଯିବ ନାହିଁ। ଯାହା ବି ସମ୍ପୂର୍ଣ୍ଣ ରୂପେ ପୋଲିସ ତତ୍ପର ଅଛି, ଇନ୍ଭେଷ୍ଟିଗେସନ୍ ଚାଲିଛି, ଏବେ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ଯିଏ ବି ଦୋଷୀ ତାକୁ ଆଇନ ସମ୍ମୁଖକୁ ନିଶ୍ଚୟ ଗୃହ ବିଭାଗ ଆଣିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ମୃତ୍ୟୁଞ୍ଜୟ ଏକ ରିପୋର୍ଟ ଷ୍ଟୁଡିଓ।